ଦାନ୍ତ ଡାକ୍ତର ଥିଲେ ବ୍ରାଉନ୍ ସୁଗାର ବେପାରୀ ଯାହାଙ୍କୁ ଏବେ ଗିରଫ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଦୁଇ ଜଣ ଯୁବକ ବ୍ରାଉନ୍ ସୁଗାର ସହିତ ଧରାପଡ଼ିବା ପରେ ସେ ଦାନ୍ତ ଡାକ୍ତର ଥିବା କଥା ସାମ୍ନାକୁ ଆସିଛି। ବ୍ରାଉନ୍ ସୁଗାର ବେପାର କରୁଥିବା ଅଭିଯୋଗରେ ଯାଜପୁର ଥାନା ପୋଲିସ ଜଣେ ଦାନ୍ତ ଡାକ୍ତର ସମେତ ତିନି ଜଣଙ୍କୁ ଗିରଫ କରିଛି। ଯାଜପୁର ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ଅଭିଯୋଗକୁ ଆଧାର କରି ଯାଜପୁର ଟାଉନ୍ ଥାନା ପୋଲିସ ଥାନା ପରିସରରୁ ଆସୁଥିବା ବିଭିନ୍ନ ଜାଗାରେ ଚଢ଼ାଉ କରି ଚଳିତ ମାସ 15 ତାରିଖ ଦିନ ସୁନ୍ଦେରେଇ ମୁହଁ ଅଞ୍ଚଳର ସନ୍ଦୀପ କୁମାର ମଲ୍ଲିକଙ୍କଠାରୁ 12.4 ଗ୍ରାମ ବ୍ରାଉନ୍ ସୁଗାର, ଗୋଟିଏ ମୋବାଇଲ ଆଉ ସିଦ୍ଧେଶ୍ୱର ଗ୍ରାମର ରକ୍ଷାକର ଦୀକ୍ଷିତଙ୍କ ଠାରୁ 12.4 ଗ୍ରାମର ବ୍ରାଉନ୍ ସୁଗାର ଆଉ ଗୋଟିଏ ମୋବାଇଲ ଜବତ କରିଛନ୍ତି। ଏ ଦୁଇ ଜଣ ଯାଜପୁର ସହର ନୂଆ କରି ତିଆରି ହେଉଥିବା ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ପାଖରେ ବ୍ରାଉନ୍ ସୁଗାର ବିକ୍ରି କରୁଥିବା ସମୟରେ ପୋଲିସ ହାତରେ ଗିରଫ ହୋଇଥିଲେ। ସିଏ ଆସି ତଦନ୍ତ ଭିତରେ ଆସିବ, ଏ କେସ୍ ତା ପାଇଁ ସେପାରେଟ୍ ପ୍ଲାନିଂ ହେବ ଏବଂ ସେପାରେଟ୍ କେସ୍ ହେବ। ତେବେ ଦୁଇ ଜଣଙ୍କୁ ସହଯୋଗ କରୁଥିବା ଯାଜପୁର ସହରର ମହାବୀର ଛକରେ ଦାନ୍ତ କ୍ଲିନିକ୍ କରିଥିବା ଡାକ୍ତର ନିଗମାନନ୍ଦ ଖଟୁଆଙ୍କୁ ବି ଗିରଫ କରିବା ସହ ଗୋଟିଏ ମୋବାଇଲ ଜବତ କରାଯାଇଛି। ସମୁଦାୟ ବ୍ରାଉନ୍ ସୁଗାରର ମୂଲ୍ୟ 2.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ ହେବ। ଏମାନେ ଦୀର୍ଘ ଦିନ ହେବ ବ୍ରାଉନ୍ ସୁଗାର ବେପାରରେ ଲିପ୍ତ ଅଛନ୍ତି ଆଉ ଏଥିରେ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯିବ ବୋଲି ପୋଲିସ ସୂଚନା କରିଛି। ଗିରଫ ହୋଇଥିବା ତିନି ଜଣଙ୍କୁ ଗୁରୁବାର ଦିନ କୋର୍ଟ ଚାଲାଣ କରାଯାଇଛି ବୋଲି ଯାଜପୁର ଟାଉନ୍ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ଯାଜପୁର ଟାଉନ୍ ଅଧିକାରୀ ବିଲୁମଙ୍ଗଳ ସେଠୀ ଆଉ ଯାଜପୁର ଉପଖଣ୍ଡ ଅଧିକାରୀ ସତ୍ୟବ୍ରତ ଲେଙ୍କା ସୂଚନା ପ୍ରଦାନ କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ।